ହାଏ, ହ୍ୟାଲୋ ସାଙ୍ଗମାନେ, ଦେଖ ଆମେ ଆଜି ରେଡ଼ି ହେଇକି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ 10ଟାରେ। ଦେଖ, ସାହିଲ ବି ରେଡ଼ି ହେଇଛନ୍ତି, କିନ୍ତୁ କଳା ଟୋପାଟା ଲଗେଇନାହାନ୍ତି। ଦେଖ, ଚନ୍ଦନ ଲଗେଇଛନ୍ତି ନାଇଁ ସାହିଲ? ଦେଖ, ହାଏ କରିଦେ। ହଁ, ହ୍ୟାଲୋ ନାଇଁ ବାବା, ହାଏ କରିଦେ। ଉମା କରିଦେଲେ ମୋତେ, ଉମା କରିଦେ। ୟେସ୍, ଉମା କରିଦେଲା ମୋ ଛୁଆ। ଆଜି ନା କୁନ୍ଦୁରୁ ଆଉ ଆଳୁ ଭଜା କରିଦେବା, କରିକି ଖାଇବା। ଦେଖ ସାହିଲ, ଦେଖ ହାଗରେ ସେ ଏଇଠି କାଟିବା ପାଇଁ କଡ଼େଇ ଧରିକି ଦେଖ କେମିତି କରୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଛୋଟ ଛୋଟ ପିସ୍ କରି କାଟିଦେବା, ତାପରେ ଭଜା କରିବା। ଏଇଠି ଭଜା ହେଇଯାଉଛି। ଏଠି ମୁଁ କାଟୁଛି ଛୋଟ ଛୋଟ ପିସ୍ କରିକି। ଶୀଘ୍ର ଶୀଘ୍ର କାଟି ଦେଇକି ଭଜା କରିବା। ଦେଖ ସାହିଲ କେମିତି ଦେଖୁଛି। ଏ, ସେମିତି କରବାର ନାହିଁ ବାପା। ସିଏ ନା କାଟି, ଯେଉଁ କାମ କଲେ ବି ସିଏ ମୋ ପାଖରେ ଥାଇକି ଏଟା ପିନ୍ଧିବ, ସେଟା ପିନ୍ଧିବ। ଆମ କାମ କରିବା ପାଇଁ ବହୁତ ଲେଟ୍ ହେବ। ସାହିଲକୁ ସମ୍ଭାଳିବି ଆଉ ପାଖରେ କାମ କରିବା, କାମ ଚଲେଇବି। ଚାଲ ଶୀଘ୍ର ଶୀଘ୍ର। ଏଠି ବାବା ପଳେଇ ଆସିଲା। ହ୍ୟାଲୋ, ହ୍ୟାଲୋ କରିଦେତି ବାବା, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ ବାବାକୁ। ଦେଖ ଦେଖ, ସିଏ ପାଣି ବୋଲେ ବହୁତ ଖୁସି ସାହିଲକୁ। ଦେଖ, ଆଉ ଦେଖୁଛି, ମୁଁ କହୁଛି, କହିଦେବି। ଦେଖୁ, ସେପଟେ ନେବା ପାଇଁ ଆସିବେ। ସାହିଲକୁ ନେବ କି? ଦେଖ, ହଁ କହୁଛନ୍ତି ରେ। ସାହିଲ, ସାହିଲ, ଟାଟା କରିଦେତି। ଏଠି ବାବା ଏଇଠି ଅଛି, ବାବା ଟାଟା କରିଦେ। ଏଠି ବାବା, ବାବା, ଏ ସାହିଲ, ସାହିଲ, ଏଠି ବାବା, ବାବା, ଟାଟା କରିଦେ, ଟାଟା କର, ଟାଟା। ଏଥିର ଆଳୁ ଆଉ ଏଇଟା ଦୁଇ କାଟୁଛି ଯେ ସେ ଦେଖ, ସେ ପାଣି ହେଇକି ଯାଉଛନ୍ତି। ସେପଟେ ତରକାରୀ ସବୁ ବସେଇକି ଏପଟେ ମୁଁ ସାହିଲକୁ କହୁଛି। ଦେଖିପାରୁଥିବେ, ସାହିଲ ଭାତ ଖାଉଛି ନାଇଁ? ସାହିଲ କଣ ଖାଉଛନ୍ତି? ଆଉ ଏ ଖାଇବାରେ କ'ଣ କ'ଣ ଦେଖ, ଡାଲି ଆଉ କିଛି ନାହିଁ। ଆଉ ଗୋଟେ ସିଝେଇଥିଲି ଆଳୁଟା, ସେଇଟା ଟିକେ ଚଟଣି ଦେଇଛି। ସାଙ୍ଗେ ସାଙ୍ଗେ ଖୁଆଇକି ଖାଇବି। ତରକାରୀଟା ରେଡ଼ି ହେଇସାରିଲା ସାଙ୍ଗମାନେ। ଆଉ ଏପଟେ ଡାଲି ବି ଫାଷ୍ଟ ହିଁ ସେଇଟା ରାନ୍ଧି ଦେଇକି ତରକାରୀ ରେଡ଼ି ହେଇସାରିଲା। ଆଉ ଆଗରୁ ହିଁ ଡାଲି ବନେଇକି ରଖିଦେଇଥିଲି। ଆଉ ଏଇଟା ହିଁ ଭାତ। ଆଉ ସାହିଲ ବି ଖାଇସାରିଲେ ବାସ୍। ସାହିଲ ପାଇଁ ଅଲଗା ହିଁ ଡାଲି ରଖା ହେଇଛି ଏଇଟା। ସାହିଲ ଖାଇକି ଦେଖ ମୋ ପଛପଟେ, ମା ଖାଇସାରିଲୁ ପରା ବାପା, ମୁଁ ଏବେ ଖାଉଛି। ହଁ, ଏବେ ମୁଁ ଖାଉଛି। ଦେଖ, ସେପଟେ ସାହିଲ କେମିତି ବୁଲୁଛନ୍ତି। ଆ ଆ, ଆ ମୋତେ ଖାଇବା ପାଇଁ ମିଶିବୁ ନାହିଁ କି? ହଉ ସାଙ୍ଗମାନେ, ଫଟାଫଟ ଖାଇଦେବା, ତାପରେ ଯିବା ଆଉ ବାହାରକୁ ସାହିଲକୁ ନେଇକି ଯିବା। ଆମେ ସେ ଜାଗାରେ ବସିଛୁ, ସାହିଲକୁ ନେଇକି ପଳେଇ ଆସିଛି। ଦେଖ, ସାହିଲ କେମିତି ଗାଡ଼ି ଗୁଡ଼ା ଯାକ ଦେଖୁଛି। ଆଉ ମୁଁ ବେଲୁନ ଫୁଙ୍କିକି ତାକୁ ଯାଉଛି। କୋଞ୍ଜା ଦେଖି, କୋଞ୍ଜା କହିବାର କିନ୍ତୁ ସାହିଲ ଫୁଟେଇ ଦେଲା ହାତରେ ଧରିକି। ଦେଖ କେତେ ସୁନ୍ଦର, ମୁଁ ତାକୁ ବେଲୁନ ଫୁଙ୍କିକି ଦଉଥିଲି। ଦେଖ ସାହିଲ, ଏବେ ଆଉ ଦେବ ନାହିଁ ଆଉ। କେତେ ପାପ ପାପ ହଉଛି। ସେପଟେ ନାନୀ ନଖ କାଟୁଛି। ଆଉ ଦୋକାନରେ ସବୁ ପୁରା ଦୁଇଟା ଦୋକାନ ହିଁ ଖୋଲା ଅଛି, ତାପରେ ବନ୍ଦ ଅଛି ସବୁ। ପୁରା ସୁନସାନ, କେତେ ଖରା ହେଇଛି ଯେ। ପାଟିଗଲା, ଆଉ କିଛି ତାର କାମ ବାଟ ଦେଖାଯାଉନି ଯେ ସେଇଠି ଯାଇକି ବସିଛି ସାହିଲଟା। ଆଉ ଅରୁଣ ଦେବ ନାହିଁ। ମାଗବା ପାଇଁ ଯିବ ବୋଲି ଅରୁଣ ଠା ଠା କିନା ଲଗେଇବ ଦୁଇଟା ଗାଲରେ। ଆମ ସାହିଲର ବାପାଙ୍କେ ପହଞ୍ଚିଲେ। ଆଜି ସପୁରୀ ଆଣି ଦେଇଛନ୍ତି। ସପୁରୀ ପରା ସେଇଟା, ସପୁରୀ ଆଣି ଦେଇଛନ୍ତି ଆଉ ଆମେ ତିନି ଜଣ ମିଶିକି ଖାଇବୁ। ତାଙ୍କେ ଖାଇକି ଆସିଛନ୍ତି, ଆମ ପାଇଁ ଦୁଇଟା। ତିନି ପିସ୍ ହିଁ ଆଣିଛି। ହଁ, ତିନି ଜଣ ମିଶିକି ଖାଇବା। ତମେ ନା ଦେଖ ସେ 12ଟାରୁ। ବରା ଚାରିଟା ଖାଇଛି, ଏଠା ପୁରା ଗୋଟେ ପାଞ୍ଚଟା ଖାଇଛି, କ୍ଷୀରି ଖାଇଛି, ଦହି ଖାଇଛି। ସେଠି ତମେ ଖାଉଛ ବୋଲେ ଆମକୁ କହିବା ପାଇଁ ଆସିଛ ନେଇକି। ଦେଖିପାରୁଥିବେ, ସାହିଲର ବାପାଙ୍କେ ମୋତେ ଦେଉନାହାନ୍ତି। ଏବେ ମୁଁ ଜବରଦସ୍ତ ଗାଳି ଦେବାରୁ କ୍ୟାମେରା ସାମ୍ନାରେ ଦେଉଛ। ଭଲ ଲାଗୁଛି। ଏ ଜଣ ଜଣକୁ ଗୋଟେ, ଜଣକୁ ଗୋଟେ ପିସ୍ ଦେଉଛନ୍ତି ନା, ଯିଏ ଯେତିକି ମନ ଅଛି। ପୁଣି ଏଇ ହାତରେ ଧରିକି ଆସୁଛନ୍ତି, କିଛି କିଏ କିଛି କହୁନାହାନ୍ତି କି? କେମିତି ଲାଗୁଛି ଦେଖ ତ। ତମେ ଯଦି ସବୁଦିନ ସପୁରୀ, କ'ଣ କ'ଣ, ପିଜୁଳି, କଦଳୀ ଆଣିଦେବ ବୋଲେ ଆମ ପଇସା ଖର୍ଚ୍ଚ ହେବନି। ଫ୍ରିରେ ତ ମିଳୁଛି, ଆଉ କ'ଣ ପାଇଁ ଛାଡ଼ବା? ସେଇଠି କେମିତି ହେଉଛି ସାଇ? ଆରେ ସାଇ, ଖାଇପାରିବେ ନାହିଁ। ଦୁଇଟା ଦୁଇଟା ଆଶା। ତାଙ୍କ ବାବା ଯେ ମୋତେ ଦେବେନି, ଜବରଦସ୍ତ ମୁଁ ହିଁ ମାଗିଛି। ବାବା ଖୁଆଇ ଦେ ତ।